ଗଦ ଶୁଙ୍ଗେଇଲେ ସେ କୋଚିଆ ହେଇଯାଏ। ହେଲେ ରାଗଭୂଷଣ ମହାନ୍ତିକୁ ଗଦ ଶୁଙ୍ଗେଇଲେ ସେ ଅହିରାଜ ଅଜଗର ପାଲଟି ଯାଏ। ला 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 रा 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 निजे दुखे रही आमको हसाए जानी चकी तारना निजे भोके रही आमको खुआए जानी चकी तारना ସରିଗଲା ଆଉ। ଏ ଚାଲ ଯିବା। ଏ ହିରୋ, ଗାଁ ଲୋକ କଣ କହିଲେ ଶୁଣିଲୁ ତ? ମୋ ଭଳିଆ ଝିଅଟି ଖଣ୍ଡ ମଣ୍ଡଳରେ ବି ପାଇବ। ତ ଗଣ୍ଠି ପଡିଗଲେ ତ କାମ ଖ।